ଦେଖନ୍ତୁ ଖରିଫ ଧାନ କ୍ରୟ ପାଇଁ ଆପଣଙ୍କର ଧାନ ମଣ୍ଡି 2025-26 ପାଇଁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ତ ପଞ୍ଜୀକରଣ ଆପଣଙ୍କ ନିକଟସ୍ଥ କୃଷି ସମବାୟ ସମିତି ବା ଲ୍ୟାମ୍ପ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ପାଣି ପଞ୍ଚାୟତରେ ଯାଇକି 20 ଅଗଷ୍ଟ ପୂର୍ବରୁ ପଞ୍ଜୀକରଣ କରିପାରିବେ। ତ ଏହାର ଫର୍ମ ମଧ୍ୟ ଆପଣଙ୍କର ସେଠାରେ ମିଳିଯାଉଛି କିମ୍ବା ଆପଣ ଅନଲାଇନ୍ ମଧ୍ୟ ଏଟାକୁ ଡାଉନଲୋଡ଼ କରିପାରିବେ। ତ ତା ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ତ ଯଦି ଆପଣ ଦେଖିନାହାନ୍ତି ତ ପୂର୍ବ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଦେଖିକି ଫର୍ମ ଡାଉନଲୋଡ଼ କରି ମଧ୍ୟ ପାରିବେ। ତ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ତ ଯେଉଁମାନଙ୍କର ପଟ୍ଟା ନାହିଁ କିମ୍ବା ଜଏଣ୍ଟ ପଟ୍ଟା ଅଛି କିମ୍ବା ଜେଜେବାପା ଜେଜେମାଙ୍କ ନାଁରେ ଅଛି କିପରି ସେମାନେ ଆବେଦନ କରିବେ। ତ ଦେଖନ୍ତୁ ନୂତନ ଗଭର୍ଣ୍ଣମେଣ୍ଟ ଧାନ କ୍ରୟରେ ସ୍ୱଚ୍ଛତା ଆଣିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ସବୁ ନେଇଛନ୍ତି ଏବଂ ନିୟମରେ ପରିବର୍ତ୍ତନ ମଧ୍ୟ କରିଛନ୍ତି। ଅଧିକାଂଶ ନିୟମ ପରିବର୍ତ୍ତନ କରିକି ସ୍ୱଚ୍ଛତା ଆଣିବା ଦିଗରେ ଚେଷ୍ଟା କରିଛନ୍ତି। ତ ଆମକୁ ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତ ପଞ୍ଜୀକରଣ ଫର୍ମ ପୂରଣ କଲାବେଳେ କେଉଁ ଦିଗ ବିଷୟରେ ଧ୍ୟାନ ଦେବା ନିହାତି ଆବଶ୍ୟକ କି ନିଜ ନାମରେ ଯଦି ଆପଣଙ୍କର ଜମି ଅଛି ତେବେ ନିଜ ନାମର ଜମି ପଟ୍ଟା ଥିଲେ ଜମି ପଟ୍ଟାର ଗୋଟିଏ ନକଲ ବା ଜେରକ୍ସ ଏବଂ 2025-26ର ଗୋଟିଏ ପାଉତିର ଜେରକ୍ସ ଆପଣଙ୍କୁ ଦରକାର ପଡ଼ିବ ଏବଂ ଆପଣଙ୍କ ଜମିରେ ଯଦି ବୋରୱେଲ୍ ଅଛି ତେବେ ତା'ର କଞ୍ଜ୍ୟୁମର ନମ୍ବର ମଧ୍ୟ ଆବଶ୍ୟକ ହେବ ଏବଂ ଗୋଟିଏ ROR ଫର୍ମ ଯେଉଁଟାକି ଅନଲାଇନ୍ ମିଳୁଛି ଆପଣ ଡାଉନଲୋଡ଼ କରିକି ଆବେଦନ ବା ପଞ୍ଜୀକରଣ କରିପାରିବେ। ତ ଦେଖନ୍ତୁ ନିଜ ନାମ ସହ ଅନ୍ୟ ଭାଗିଦାରୀ ଥିଲେ ଆପଣଙ୍କ ଜଏଣ୍ଟ ପଟ୍ଟା ଥିଲେ ଆପଣଙ୍କ ପଟ୍ଟାରେ 2 ଜଣଙ୍କର ଭାଗ ଥିଲେ କ'ଣ କରିବେ ନା ଯଦି ଆପଣଙ୍କ ନିଜ ଭାଗଟି ପକାଇବାକୁ ଚାହୁଁଥିବେ ତେବେ ଜମି ପଟ୍ଟାର 50% ଆପଣଙ୍କ ନାଁରେ ପକାଇ ପାରିବେ ଏବଂ ପାଉତି ଏବଂ ସମାନ ଡକୁମେଣ୍ଟର ଆବଶ୍ୟକ ପଡ଼ିଥାଏ। ଯଦି ଆପଣ ନିଜ ଭାଗ ସହ ଅନ୍ୟ ଭାଗଟିକୁ ପକାଇବାକୁ ଚାହୁଁଥିବେ ତେବେ ଅନ୍ୟ ଭାଗର ଆଧାର ମୋବାଇଲ ନମ୍ବର ଏବଂ ସହମତି ଫର୍ମଟିଏ ଦାଖଲ କରିବାକୁ ପଡ଼ିବ। ଦେଖନ୍ତୁ ଅନ୍ୟ ଭାଗରେ ଆପଣଙ୍କର ସମ୍ପର୍କୀୟ ଯାହାର ନାମ ଥିବ ତାଙ୍କର ଆଧାର ମୋବାଇଲ ନମ୍ବର ଏବଂ ସହମତି ଫର୍ମ ଦାଖଲ କରିକି ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ ଆବେଦନ କରିପାରିବେ ସଠିକ୍ ଭାବରେ ଫର୍ମ ଫିଲ୍ଅପ୍ କରିକି ଆବେଦନ କରିପାରିବେ। ନିଜ ନାମ ଜମି ରେକର୍ଡ଼ରେ ନଥିଲେ ଦେଖନ୍ତୁ ନିଜ ନାମ ଯଦି ନଥିବ ତେବେ ଆପଣ ଭାଗ ଚାଷୀ ରୂପରେ ମଧ୍ୟ ପକାଇ ପାରିବେ ଯେଉଁଥିରେ କି ଆପଣଙ୍କୁ ଜମି ମାଲିକଙ୍କର ଆଧାର ଭାଗ ଚାଷୀ ଫର୍ମ ଏବଂ ମୋବାଇଲ ନମ୍ବର ଆବଶ୍ୟକ ପଡ଼ିଥାଏ। ତ ସେତିକି ଦେଇକି ଆପଣ ସେଥିରେ ପକାଇ ପାରିବେ। ଭାଗ ଚାଷୀ ଭାବରେ ଆପଣ ଏଟାର ଆବେଦନ ବା ପଞ୍ଜୀକରଣ କରାଇ ପାରିବେ। ତ ଯଦି ଆପଣଙ୍କର ଜମି ପଟ୍ଟା ନାହିଁ ଏବଂ ଜମି ପଟ୍ଟାରେ ପୂର୍ବପୁରୁଷଙ୍କର ନାମ ଅଛି ତେବେ ଆପଣ କ'ଣ କରିବେ ଯଦି ସେ ପୂର୍ବପୁରୁଷ ଜୀବିତ ଅଛନ୍ତି ତେବେ ସହମତି ଫର୍ମଟେ ଫିଲ୍ଅପ୍ କରିକି ଆପଣ ଆବେଦନ କରିପାରିବେ। ଏବଂ ଯଦି ମୃତ୍ୟୁବରଣ କରିଛି ଆପଣ ଯେପରି ଆମର ଲିଗାଲ୍ ହେୟାର ଫର୍ମ ଆପ୍ଲାଏ କରାଯାଏ ସେହିପରି ଭାବରେ ପ୍ରଥମେ ଆପଣଙ୍କ ସ୍ଥାନୀୟ ସରପଞ୍ଚଙ୍କର ଲେଖାଟିଏ ଆବଶ୍ୟକ, ତାପରେ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର ଏବଂ ତାପରେ ରାଜସ୍ୱ ଅଧିକାରୀଙ୍କର BDO କୋର୍ଟ ଆଫିଡେଭିଟ୍ ଏବଂ ତହସିଲଦାରଙ୍କର ଗୋଟିଏ ଲେଖା ଆବଶ୍ୟକ ପଡ଼ିଥାଏ। ଏବଂ ସେହି ପଟ୍ଟାରେ ଯଦି ଆପଣଙ୍କର ସେହି ପଟ୍ଟାରେ ଅଧିକ ଆବେଦନ କରିବାକୁ ଚାହୁଁଥିବେ ଅନ୍ୟ ଭାଗ ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଅନ୍ୟ ଭାଗରେ ଆପଣଙ୍କର ଯେଉଁମାନଙ୍କର ଭାଗ ଥିବ ଆପଣଙ୍କ ପଟ୍ଟାରେ ତାଙ୍କର ଆଧାର ମୋବାଇଲ ନମ୍ବର ଏବଂ ସହମତି ଫର୍ମ ଦାଖଲ କରିବାକୁ ପଡ଼ିବ। ତାଙ୍କ ସହମତି ବିନା ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କ ଭାଗରେ ଆପଣ ଆପ୍ଲାଏ କରିପାରିବେ ଏବଂ ଅଧିକ ପାଇଁ ବା ଭାଗରେ ଥିବା ଅନ୍ୟ ଭାଗ ପାଇଁ ଆପଣ ତାଙ୍କର ସହମତି ଫର୍ମରେ ଦସ୍ତଖତ ଆଣିକି ବା ସହମତି ଫର୍ମ ଫିଲ୍ଅପ୍ କରିକି ଆଧାର ଏବଂ ମୋବାଇଲ ନମ୍ବର ଦେଇକି ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ ଯଦି ଆପଣଙ୍କ ପାଖରେ ଦଲିଲ ଥିଲେ ଆପଣଙ୍କ ପାଖରେ ଦଲିଲ ବା ୱିଲ୍ ଥିଲେ ଆପଣଙ୍କ ପାଖରେ ଦଲିଲର ଗୋଟିଏ ନକଲ ଆବଶ୍ୟକ
ଏବଂ ଜମିର ଅନଲାଇନ୍ ROR ଜମିର ଦେଖନ୍ତୁ ଅନଲାଇନ୍ ROR ଆପଣ ଅନଲାଇନ୍ ଭରେଇ ଦେବେ ଏବଂ ଚଳିତ ବର୍ଷର ପାଉତି ଦେବାକୁ ପଡ଼ିବ ଏବଂ ଚଳିତ ବର୍ଷର ଆପଣ ପାଉତି ଦେଇକି ଆବେଦନ କରିପାରିବେ। ଏହିସବୁ ଡକୁମେଣ୍ଟ ଦେଖନ୍ତୁ ନିଶ୍ଚିତ ଭାବରେ ରଖିନିଅନ୍ତୁ ଏବଂ ଆବେଦନ କରିନିଅନ୍ତୁ। ବିଭିନ୍ନ ପ୍ରକାର ଚେଞ୍ଜେସ୍ ହେଇଛି, ତ ପୂର୍ବପୁରୁଷଙ୍କ ନାମରେ ଯଦି ଅଛି ଏବଂ ତାହାର ଡିଟେଲ୍ ଭିଡ଼ିଓ ମଧ୍ୟ ତାର ଫର୍ମ ମଧ୍ୟ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନି। ଯଦି ତାର ଫର୍ମ ଆସେ ଆମେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ଜଣାଇବା। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ନେକ୍ସଟ ବି ଯଦି ଆପଣଙ୍କର କୌଣସି ପ୍ରକାର ବି ସନ୍ଦେହ ରହୁଛି ବା ପଞ୍ଜୀକରଣ ସମୟରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆମେ ତା ବିଷୟରେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ ନିହାତି ଭାବରେ କରିବା। ତ ରହୁଛି, ଜୟ ଜଗନ୍ନାଥ।